ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା, ଆମର ଶତ୍ରୁ ଶୟତାନ ଆମମାନଙ୍କୁ ଗ୍ରାସ କରିବା ପାଇଁ ଗର୍ଜନ କରୁଥିବା ସିଂହ ପରି ଆମମାନଙ୍କୁ ଖୋଜି ବୁଲୁଅଛି। ତାକୁ ଆମେ କିପରି ପ୍ରତିରୋଧ କରିବା, ତାକୁ ଜାଣିବା ପାଇଁ ଆମେ ବାଇବେଲ ପଢ଼ିବା। ପ୍ରଥମ ପିତର ଅଧ୍ୟାୟ 5, ପଦ ସଂଖ୍ୟା 8ରୁ 11 ପଦ ପଢ଼ିବା। ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି। ଆମମାନଙ୍କର ଶତ୍ରୁ ଶୟତାନ ଆମମାନଙ୍କୁ ଗ୍ରାସ କରିବା ପାଇଁ ଆମ ଚାରିପଟେ ଗର୍ଜନ କରୁଥିବା ସିଂହ ପରି ଘୁରି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ, ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆମେମାନେ ଆମମାନଙ୍କର ଶତ୍ରୁ ଶୟତାନକୁ ପ୍ରତିରୋଧ କରିବା ନାହିଁ, ତେବେ ଶୟତାନ ଆମମାନଙ୍କ ଜୀବନରେ ମୃତ୍ୟୁ ଏବଂ ଅନେକ ପ୍ରକାର ଦୁଃଖ କଷ୍ଟ ଆଣିବ। ତେଣୁ ଆମେ ଶୟତାନକୁ ପ୍ରତିରୋଧ କରିବା ଅତି ଆବଶ୍ୟକ ଅଟେ। ତେଣୁ ଆମେ ତାକୁ ପ୍ରତିରୋଧ କରିବା ପାଇଁ ଆମକୁ କ'ଣ ସବୁ ଦରକାର, ଏହା ବିଷୟରେ ଜାଣିବା। ଆମର ଶତ୍ରୁ ଶୟତାନକୁ ପ୍ରତିରୋଧ କରିବା ପାଇଁ ଆମେ ବାଇବେଲ ପଢ଼ିବା, ପ୍ରାର୍ଥନା କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ ଦ୍ୱାରା ଆମେ ଆମର ଶତ୍ରୁକୁ ପ୍ରତିରୋଧ କରିବା। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ପରାକ୍ରମ ଯୁଗେ ଯୁଗେ ତାହାଙ୍କର। ଆମେନ୍। ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତ ଅନୁଗ୍ରହରେ ପରିପୂର୍ଣ୍ଣ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ତାଙ୍କ ନିକଟକୁ ଆହ୍ୱାନ କରିଅଛନ୍ତି। ସେ ଆମମାନଙ୍କର ସମସ୍ତ ପ୍ରକାର ଦୁଃଖ କଷ୍ଟକୁ ଦୂର କରିବେ ଏବଂ ଆମକୁ ପରିପୂର୍ଣ୍ଣ, ଦୃଢ଼ୀଭୂତ ତଥା ଶକ୍ତି ସମ୍ପନ୍ନ କରିବେ। ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଉ ଥରେ କହିବାକୁ ଚାହେଁ, ଯଦି ଆମେମାନେ ଆମର ଶତ୍ରୁ ଶୟତାନକୁ ପ୍ରତିରୋଧ କରିବା, ତେବେ ଆମେମାନେ ପ୍ରାର୍ଥନା ଏବଂ ବାଇବେଲ ପଢ଼ିବା ଅତି ଆବଶ୍ୟକ ଅଟେ। ଜୟ ଯୀଶୁ। Praise Lord.